ପାଟଣା କାଦୁଅରେ ଲାଗିଲା ଆମ୍ବୁଲାନ୍ସ ଟ୍ରାକ୍ଟର ଟାଣି ବାହାର କଲା। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀର ପାଟନା ବ୍ଲକରେ ପୁଣି ବିକାଶର ଚିତ୍ର ସମସ୍ତଙ୍କୁ ଜଳକା କରିଛି। ପୂର୍ବରୁ 4 କିଲୋମିଟର ଦୂର ଜଣେ ପ୍ରସୂତି ଚାଲି ଚାଲି ଯିବାର ଘଟଣା ନ ଲିଭୁଣୁ ଆଜି ପୁଣି ସେହିଭଳି ଏକ ଘଟଣା ଘଟିଛି। ପାଟନା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲିବନ୍ଦ ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ଗ୍ରାମର ଜଣେ ବୃଦ୍ଧା ମହିଳା ଜୟଶ୍ରୀ ଦାସଙ୍କ ମୁଣ୍ଡ ବୁଲାଇବାକୁ ନେଇ ପରିବାର ଲୋକେ ଡାକିଥିଲେ ଆମ୍ବୁଲାନ୍ସ। ଗ୍ରାମକୁ ଆସି ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ବହୁ କଷ୍ଟରେ 4 ଘଣ୍ଟା ପରେ ଟ୍ରାକ୍ଟର ଯୋଗେ ଉଠିଲା ଆମ୍ବୁଲାନ୍ସ। ଶେଷରେ ବୃଦ୍ଧା ମହିଳାଙ୍କୁ ନେଇଗଲା ଆମ୍ବୁଲାନ୍ସ। ଏପରି ଚିତ୍ରକୁ ଦେଖି ଜଣାପଡ଼ିଯାଏ ସରକାରଙ୍କର ବିକାଶର ବାର୍ତ୍ତା ଆଉ ଜଣାପଡ଼ିଯାଏ ବିକାଶର ନିଶ୍ଚିତ ଚିତ୍ର। ବାଲିବନ୍ଦ ଗ୍ରାମବାସୀଙ୍କ ଦାବି, ସରକାରଙ୍କୁ କ'ଣ ଭୋଟ ଦେଇଥିଲୁ? ଗ୍ରାମକୁ ରୋଗୀ ନେବାକୁ ଆସି ଆମ୍ବୁଲାନ୍ସ ଅଟକିବାକୁ? ରୋଗୀ ହନ୍ତସନ୍ତ ଯନ୍ତ୍ରଣା ଭୋଗି ବା କ'ଣ, ଏହା ହିଁ ସରକାରଙ୍କର ବାସ୍ତବ ଚିତ୍ର? ବାଲିଗନ୍ଧ ଗ୍ରାମବାସୀଙ୍କ ଦାବି, ତୁରନ୍ତ ଗ୍ରାମକୁ ରାସ୍ତା ଯୋଗାଇ ଦିଆଯାଉ। ଉଗ୍ରେଶନ ପୃଷ୍ଟିଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।